হেল্ল' এভ্ৰি ৱান সমস্ত স্বাগত স্মাৰ্ট ষ্টডি উইথ স্মাৰ্ট ষ্টুডেণ্ট ইউটিউব চেনেল কু আজি আমি আলোচনা কৰিব যুক্ত দুই দ্বিতীয় বৰ্ষ ৰাজনীতি বিজ্ঞানৰ পাৰ্টি চিষ্টম ইণ্ডিয়া বা ভাৰতৰ দলীয় ব্যৱস্থাৰ দ্বিতীয় ভাগ পূৰ্ব আলোচনা কৰা ভিডিঅ'গুড়িক যদি দেখি নাও ত'লে ডেছক্ৰিপশন বক্সৰে তাৰ লিংক দিয়া যায় সেই ভিডিঅ'কু দেখি নিলন্তু আজি আলোচনা কৰিব ଭାରତରେ ଦଳୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ ଭାରତୀୟ ଦଳୀୟ ବ୍ୟବସ୍ଥାର ପ୍ରଥମ ବୈଶିଷ୍ଟ୍ୟ ହେଉଛି ବହୁଦଳୀୟ ବ୍ୟବସ୍ଥା ପୃଥିବୀର ଅନ୍ୟାନ୍ୟ ଗଣତାନ୍ତ୍ରିକ ରାଷ୍ଟ୍ର ତୁଳନାରେ ଭାରତବର୍ଷରେ ବହୁ ଅଧିକ ରାଜନୈତିକ ଦଳ ଦେଖାଯାଇଥାଏ ପୃଥିବୀର ଯେତେ ସବୁ ମଧ୍ୟ ଗଣତାନ୍ତ୍ରିକ ରାଷ୍ଟ୍ର ରହିଅଛି ସେହି ରାଷ୍ଟ୍ରମାନଙ୍କ ମଧ୍ୟରୁ ଏହି ଆମ ଦେଶ ଭାରତରେ ଅଧିକ ମାତ୍ରାରେ ବା ବହୁ ସଂଖ୍ୟକ ରାଜନୈତିକ ଦଳଗୁଡ଼ିକ ଦେଖାଯାଇଥାଏ ଏହା ହେଉଛି ଆମର ପ୍ରଥମ ବୈଶିଷ୍ଟ୍ୟ ତାପରେ ଦେଖ ଦ୍ୱିତୀୟରେ କ'ଣ ନା ଆଞ୍ଚଳିକ ଦଳର ବୃଦ୍ଧି ଭାରତବର୍ଷରେ ଆଞ୍ଚଳିକ ଦଳର ସଂଖ୍ୟା ବେଶି ଏହାର କାରଣ ହେଲା ରାଜ୍ୟମାନଙ୍କରେ ଆଞ୍ଚଳିକ ଦଳ ଆଞ୍ଚଳିକ ବୈଷମ୍ୟ ଦେଖାଯାଇଥାଏ ଏହି ଆମ ଦେଶରେ କ'ଣ ନା ଆଞ୍ଚଳିକ ଦଳର ସଂଖ୍ୟା ବେଶି ଏହାର ମୁଖ୍ୟ କାରଣ ହେଉଛି କ'ଣ ନା ରାଜ୍ୟମାନଙ୍କରେ ଆଞ୍ଚଳିକ ବୈଷମ୍ୟ ଦେଖାଯାଏ ଏବଂ ଅନେକ ରାଜନୈତିକ ଦଳ ଦେଖାଯିବାର ଆଉ ଗୋଟିଏ ମୁଖ୍ୟ କାରଣ ହେଉଛି ସମସ୍ତଙ୍କର ମତ ଭିନ୍ନ ଭିନ୍ନ ଅଟେ ଆମେ ସମସ୍ତେ ଜାଣିଛେ ଯେ ଏକମତାଲମ୍ବୀ ବ୍ୟକ୍ତିମାନଙ୍କର ସମାହାରକୁ ରାଜନୈତିକ ଦଳ କୁହାଯାଏ ସେହିଭଳି ଭାବରେ ଅନେକ ପ୍ରକାରର ମତ ପ୍ରଦାନ କରୁଥିବା ବ୍ୟକ୍ତିମାନେ ଯେହେତୁ ଆମର ଏଇ ଦେଶରେ ଦେଖାଯାଏ ତେଣୁକରି ରାଜନୈତିକ ଦଳ ଦିନକୁ ଦିନ ବଢ଼ିବାରେ ବା ରାଜନୈତିକ ଦଳର ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି ତାପରେ ଦେଖ ତୃତୀୟ ବୈଶିଷ୍ଟ୍ୟ ସାଙ୍ଗଠାନିକ ଦୁର୍ବଳତା ଆମର ଏଇ ଦେଶ ଭାରତରେ ଅଧିକ ଦଳ ଥିଲେ ମଧ୍ୟ ସାଙ୍ଗଠାନିକ ଦୃଷ୍ଟିରୁ ଏହା ଦୁର୍ବଳ ଅଟେ କ'ଣ ନା ଭାରତରେ ଅନେକ ରାଜନୈତିକ ଦ ଦଳ ଥିଲେ ମଧ୍ୟ କ'ଣ ଏହାର ସାଙ୍ଗଠନିକ ଦୃଷ୍ଟିରୁ ଏହା କ'ଣ ନା ଦୁର୍ବଳ ଅଟେ ତାପରେ ଦେଖ ଚତୁର୍ଥରେ ନେତୃତ୍ୱ ଉପରେ ଅଧିକ ଗୁରୁତ୍ୱ ରାଜନୈତିକ ଦଳମାନଙ୍କରେ ଆଦର୍ଶ ଅପେକ୍ଷା ନେତୃତ୍ୱକୁ ଅଧିକ ଗୁରୁତ୍ୱ ପ୍ରଦାନ କରାଯାଏ ଆମେ ସମସ୍ତେ ଜାଣିଛେ ଯେ ଅନେକ ରାଜନୈତିକ ଦଳ ଗୁଡ଼ିକରେ ଆଦର୍ଶକୁ ସେତିକି ଗୁରୁତ୍ୱ ଦେଇନଥାନ୍ତି ବରଂ ଏହାକୁ ବା ନେତୃତ୍ୱକୁ ବେଶୀ ଗୁରୁତ୍ୱ ଦେଇଥାନ୍ତି ଯେ ସେହି ଦଳର ନେତା କିଏ ଏହି ଦଳର ନେତା କିଏ ହେବେ ଏହିସବୁ କଥାକୁ ଅଧିକ ଗୁରୁତ୍ୱ ଦେଇଥା କ'ଣ ନା ନେତୃତ୍ୱ ଉପରେ ଅଧିକ ଗୁରୁତ୍ୱ ଦେବା ହେଉଛି ଆମର ଅନ୍ୟ ଏକ ମୁଖ୍ୟ ବୈଶିଷ୍ଟ୍ୟ ତାପରେ ଦେଖ ଦଳବଦଳ ରାଜନୀତି ଦଳବଦଳ ରାଜନୀତି ଭାରତୀୟ ଦଳୀୟ ବ୍ୟବସ୍ଥାକୁ ପ୍ରଭାବିତ କରୁଛି ଏହି ଦଳ ବଦଳ ରାଜନୀତି କ'ଣ ନା ଭାରତୀୟ ଦଳୀୟ ବ୍ୟବସ୍ଥାକୁ ବହୁ ମାତ୍ରାରେ ପ୍ରଭାବିତ କରିଥାଏ ତାପରେ ଦେଖ ଶେଷ ବୈଶିଷ୍ଟ୍ୟ ବା ଛଅ ନମ୍ବର ବୈଶିଷ୍ଟ୍ୟ ଦୃଢ଼ ବିରୋଧୀ ଦଳର ଅଭାବ ଦୃଢ଼ ବିରୋଧୀ ଦଳର ଅଭାବ ଦଳୀୟ ବ୍ୟବସ୍ଥାର ଅନ୍ୟ ଏକ ମୁଖ୍ୟ ବୈଶିଷ୍ଟ୍ୟ ଆମେ ସମସ୍ତେ ଜାଣିଛେ ଯେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିରୋଧୀ ଦଳକୁ ସରକାରଙ୍କର ବିବେକରକ୍ଷକ ବୋଲି କୁହାଯାଏ ଯଦି ସେହି ବିରୋଧୀ ଦଳ ଦୃଢ଼ ବିରୋଧୀ ଦଳର ଅଭାବ ହେଉଛି ତାହେଲେ ଗଣତାନ୍ତ୍ରିକ ବ୍ୟବସ୍ଥା କ'ଣ ସଫଳ ହୋଇପାରିବ ତେଣୁ ଆମର ଏହି ଦେଶରେ ଗଣତାନ୍ତ୍ରିକ ବ୍ୟବସ୍ଥା ସଫଳ ନ ହେବାର ମୁଖ୍ୟ କାରଣ ହେଉଛି ଦୃଢ଼ ବିରୋଧୀ ଦଳର ଅଭାବ ଏହାପରେ ଦେଖ ଏକ ଦଳୀୟ ଆଧିପାତ୍ୟ କହିଲେ କ'ଣ ଭାରତରେ ବହୁ ଦଳୀୟ ବ୍ୟବସ୍ଥା ପ୍ରଚଳିତ ଥିଲା ଥିଲେ ମଧ୍ୟ ଭାରତୀୟ ଜାତୀୟ କଂଗ୍ରେସ ଦୀର୍ଘ ବର୍ଷ ପର୍ଯ୍ୟନ୍ତ ନିଜର ଏକକ ଆଧିପତ୍ୟ ବିସ୍ତାର କରିଥିଲା ଏହାକୁ ଆମେ ଏକଦଳୀୟ ଆଧିପତ୍ୟ କହିଥାଉ ଦେଖ ଭାରତରେ କ'ଣ ନା ବହୁ ଦଳୀୟ ବ୍ୟବସ୍ଥା ପ୍ରଚଳିତ ଥିଲେ ମଧ୍ୟ ଦୀର୍ଘ ଦିନ ଧରି ଭାରତୀୟ ଜାତୀୟ କଂଗ୍ରେସ ଶାସନ କରୁଥିଲା ଏହାର ମୁଖ୍ୟ କାରଣ ହେଉଛି ଦୃଢ଼ ବିରୋଧୀ ଦଳର ଅଭାବ ସେଥିପାଇଁ ସେ କଂଗ୍ରେସ ଦଳ ଅଧିକ ଦିନ ଧରି ସରକାର ଚଲାଉଥିବାରୁ ଏହାକୁ କ'ଣ କୁହାଯାଏ ନା ଏକଦଳୀୟ ଆଧିପତ୍ୟ ଅର୍ଥାତ୍ କେବଳ ଗୋଟିଏ ମାତ୍ର ରାଜନୈତିକ ଦଳ ଅଧିକ ଦିନ ଧରି ଶାସନ କରିଦେ ତାହାକୁ ଆମେ କ'ଣ କୁହାଯିବା ନା ଏକ ଦଳର ଆଧିପତ୍ୟ ବା ଏକଦଳୀୟ ଆଧିପତ୍ୟ କହିଥାଉଁ ଏହାପରେ ଦେଖ ମେଣ୍ଟ ରାଜନୀତି ମେଣ୍ଟ ରାଜନୀତି ହେଉଛି ସରକାର ଗଢ଼ିବା ଓ ରାଜନୈତିକ କ୍ଷମତା ଦାଖଲ କରିବା ପାଇଁ ଏକାଧିକ ରାଜନୈତିକ ଦଳମାନଙ୍କ ମଧ୍ୟରେ ସହଯୋଗ ଓ ବୁଝାମଣା ପ୍ରକ୍ରିୟା ଅଟେ ମେଣ୍ଟ ରାଜନୀତି କହିଲେ କ'ଣ ନା ଯଦି ରାଜନୀ मेन्टो राजनीति कहिले कन्ख जि सरकार गढिवानैतिक क्षमता दाखल एकाधिक राजनैतिक दल म अर्थात् एकरु अधिक राजनैतिक दल सहयोग मध्य बुझाम सरकार गठन प्रक्रिया को गरि प्रक्रियाको ना कुटो राजनीति बोली अर्थात् मिलित अनेक अनेकगुडिए राजनैतिक दल मतेबले सरकार गठन गरि मेन्ट राजनीति यहीभरि समस्त सब्जेक्ट युनिट वाइज